7 ସେପ୍ଟେମ୍ବରକୁ ଏକ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଏହାକୁ ବ୍ଲଡ଼ ମୁନ୍ ଲୁନାର ଏକ୍ଲିପ୍ସ ମଧ୍ୟ କୁହାଯାଏ। ଚନ୍ଦ୍ରଗ୍ରହଣରେ ଯେବେ ଚନ୍ଦ୍ରମାଙ୍କ ରଙ୍ଗ ରକ୍ତବର୍ଣ୍ଣ ହୋଇଯାଏ, ଏହାକୁ ଲୋହିତ ଚନ୍ଦ୍ରଗ୍ରହଣ ବା ବ୍ଲଡ଼ ମୁନ୍ ଲୁନାର ଏକ୍ଲିପ୍ସ କୁହାଯାଏ ଏବଂ ଏପରି ଗ୍ରହଣକୁ ଏକ ଅଶୁଭ ଗ୍ରହଣ କୁହାଯାଏ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ଏବଂ ଏହାର ପ୍ରଭାବ ଆମ ସମସ୍ତଙ୍କ ଉପରେ ପଡ଼ିବାକୁ ଯାଉଛି। ସେପ୍ଟେମ୍ବର 7 ତାରିଖ ରାତି 9ଟା 57 ମିନିଟରୁ ଆରମ୍ଭ ହୋଇ ସକାଳ 1ଟା 25 ମିନିଟ ସମୟରେ ସମାପ୍ତ ହେବ ବା ମୋକ୍ଷ ହେବ। ଅର୍ଥାତ୍ 7 ତାରିଖ ରାତି 9ଟା 55ରୁ 8 ତାରିଖ ସକାଳ 1ଟା 25 ମିନିଟ ପର୍ଯ୍ୟନ୍ତ ରହିବ। ଏହି ଗ୍ରହଣର 3 ପ୍ରହର ସୂତକ କାଳ ରହିବ। ଗୋଟିଏ ପ୍ରହର ଅର୍ଥାତ୍ 3 ଘଣ୍ଟା। ଏହି କ୍ରମରେ ସମ୍ପୂର୍ଣ୍ଣ 9 ଘଣ୍ଟା ରହିବ ସୂତକ କାଳ। 7 ତାରିଖ ଅପରାହ୍ନ 12ଟା 57 ମିନିଟରୁ ଏହି ସୂତକ କାଳ ପାଳନ ଆରମ୍ଭ ହେବ। ସେପ୍ଟେମ୍ବର 7 ତାରିଖ ପୂର୍ଣ୍ଣିମା ଏବଂ ପିତୃପକ୍ଷର ଆରମ୍ଭ ହେଉଥିବାରୁ ଯାହା ବି ଧାର୍ମିକ କର୍ମ କରାଯିବ, ତାହା 12ଟା 57 ମିନିଟ ପୂର୍ବରୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। 12ଟା 57 ମିନିଟ ପରେ କୌଣସି ଧାର୍ମିକ କାର୍ଯ୍ୟ କରାଯିବ ନାହିଁ। ଗ୍ରହମାନଙ୍କର ସ୍ଥିତିକୁ ଯଦି ଦେଖାଯାଏ, ତେବେ ଏହି ଗ୍ରହଣ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ସୃଷ୍ଟି ହେଉଛି, ଯାହାକି ବୃହସ୍ପତିଙ୍କର ନକ୍ଷତ୍ର। ଚନ୍ଦ୍ରମା ଶତଭିଷା ନକ୍ଷତ୍ରକୁ ଅତିକ୍ରମ କରି ପୂର୍ବ ଭାଦ୍ରପଦରେ ପ୍ରବେଶ କରିବା କ୍ଷଣି ଗ୍ରହଣ ଲାଗିଯିବ। ତେଣୁ ଶତଭିଷା ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର ଉପରେ ଏହି ଗ୍ରହଣର ପ୍ରଭାବ ସବୁଠାରୁ ଅଧିକ ରହିବ। କୁମ୍ଭ ରାଶିରେ ରାହୁ ଏବଂ ଚନ୍ଦ୍ରମା ରହିଥିବେ। କୁମ୍ଭ ରାଶିରେ ଗ୍ରହଣ ଲାଗିବ ଏବଂ ମୀନ ରାଶିରେ ଶନି ଏହି ସମୟରେ 5 ଡିଗ୍ରୀରେ ଥିବେ। ଏହି ଗ୍ରହଣ ଉପରେ ରାହୁ ଏବଂ ଶନିଙ୍କର ପ୍ରଭାବ ତ ରହିବ, ମଙ୍ଗଳଙ୍କର ମଧ୍ୟ ଶନି ସହିତ ଷଡ଼ାଷ୍ଟକ ପ୍ରଭାବ ରହିବ। ରାହୁ ଏବଂ କେତୁଙ୍କୁ 18 ବର୍ଷ ସମୟ ଲାଗିଥାଏ ଗୋଟାଏ ସାଇକେଲ କମ୍ପ୍ଲିଟ୍ କରିବା ପାଇଁ ଏବଂ ଗ୍ରହଣ ସେଇଠାରେ ଲାଗେ ଯେଉଁଠାରେ ରାହୁ ଏବଂ କେତୁ ଥାଆନ୍ତି। 18 ବର୍ଷ ପୂର୍ବେ ଠିକ୍ ଏହି ତାରିଖ ଦିନ ଏବଂ ଠିକ୍ ଏହି ଡିଗ୍ରୀ ଉପରେ ଗ୍ରହଣ ଲାଗିଥିଲା କୁମ୍ଭ ରାଶିରେ। 18 ବର୍ଷ ପରେ ପୁଣି ସେଇ ସ୍ଥିତି ଆସିଛି। ଗ୍ରହଣ ଯେବେ ବି ଆସେ, ଖାସ୍ କରି ପ୍ରଥମେ ଚନ୍ଦ୍ରଗ୍ରହଣ ପରେ ପରେ ସୂର୍ଯ୍ୟଗ୍ରହଣ ଲାଗେ, ତାହାର ପ୍ରଭାବରେ କିଛି ଜିନିଷର ଅନ୍ତ ହୁଏ ଏବଂ କିଛି ଜିନିଷର ଆରମ୍ଭ ହୁଏ। ପୂର୍ବ 18 ବର୍ଷ ଧରି ଯାହା କରିଆସୁଥିଲେ, ଏବେ ତାହାର ମୂଲ୍ୟାଙ୍କନ ହେବ ଏବଂ ଦେଖିବାକୁ ପଡ଼ିବ ଯେ କେଉଁ ସବୁ ଜିନିଷକୁ ଛାଡ଼ିବାକୁ ପଡ଼ିବ ଆଉ କ'ଣ ଆରମ୍ଭ କରିବେ। 18 ବର୍ଷର ଅନୁଭବରୁ ଆପଣଙ୍କୁ ବାଛିବାକୁ ପଡ଼ିବ କ'ଣ ଠିକ୍ ଏବଂ କ'ଣ ଭୁଲ। ନମସ୍କାର। ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ରାଶି ଏବଂ ଲଗ୍ନ ଉପରେ ଏହି ଅଶୁଭ ଚନ୍ଦ୍ରଗ୍ରହଣର କ'ଣ ପ୍ରଭାବ ରହିବ, ତା ଉପରେ ଆଜିର ଏହି ଭିଡ଼ିଓ। ମୋର କଣ୍ଟେଣ୍ଟ ଏବଂ ପ୍ରେଜେଣ୍ଟେସନ୍ ଯଦି ଶିକ୍ଷଣୀୟ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମହତ୍ତ୍ୱପୂର୍ଣ୍ଣ ଏହି ଭିଡ଼ିଓ, ଆଶା କରିବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମିଥୁନ ରାଶି ପାଇଁ ନବମ ଭାବରେ ଗ୍ରହଣ ଲାଗୁଛି। ଧନ ଭାବର ସ୍ୱାମୀଙ୍କୁ ଭାଗ୍ୟ ଭାବରେ ଗ୍ରହଣ ଲାଗିବାଟା ଏକ ବଡ଼ ଅଶୁଭ ସଂକେତ ଅଟେ। ଗ୍ରହଣ କାଳର ପାଖାପାଖି ସମୟରେ ଫାଇନାନ୍ସ ରିଲେଟେଡ୍ କୌଣସି ଇମ୍ପୋର୍ଟାଣ୍ଟ ଡିସିସନ୍ ନିଅନ୍ତୁ ନାହିଁ। ଯାତ୍ରା ସମୟରେ ବିଶେଷ ସାବଧାନୀ ରଖିବାକୁ ପଡ଼ିବ। ଏହି ସମୟରେ କୌଣସି ଦୂରଯାତ୍ରା କରିବାକୁ ଥିଲେ ଆଭଏଡ଼ କରିବାକୁ ଚେଷ୍ଟା କଲେ ଭଲ ହେବ। ଅତି କମ୍ରେ ସେପ୍ଟେମ୍ବର 22 ପର୍ଯ୍ୟନ୍ତ ଦୂରଯାତ୍ରା ନ କରିବା ଭଲ। ଭଲ କଥା ହେଉଛି ଯେ ଆପଣଙ୍କ ଭାଗ୍ୟ ଭାବର ସ୍ୱାମୀ ଶନିଦେବଙ୍କର ଦୃଷ୍ଟି ଆପଣଙ୍କ ଭାଗ୍ୟ ଭାବ ଉପରେ ରହିଛି, କାରଣ ଶନି ଏବେ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ଆପଣଙ୍କ ରାଶିରେ ଅର୍ଥାତ୍ ଲଗ୍ନ ଭାବରେ ଦେବଗୁରୁ ବୃହସ୍ପତି ଅଛନ୍ତି ଏବଂ ତାଙ୍କର ଦୃଷ୍ଟି ମଧ୍ୟ ନବମ ଘର ଉପରେ ଅଛି। ତେଣୁ ସ୍ଥିତି କଣ୍ଟ୍ରୋଲରେ ଅଛି, ସେମିତି କିଛି ବେଶୀ ଅସୁବିଧା ହେବ ନାହିଁ। ଗ୍ରହଣ ପରେ ଆପଣଙ୍କୁ ବହୁତ କିଛି ଲାଭ ମିଳିବାର ସମ୍ଭାବନା ରହିବ। କିଛି ଲୋକଙ୍କୁ ଚାକିରି ମିଳିବ। ଆପଣ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସେ କ୍ଷେତ୍ରରେ କିଛି ନା କିଛି ଲାଭ ମିଳିବ। ନୂଆ ବ୍ୟବସାୟର ଅପରଚ୍ୟୁନିଟି ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ସମୟ ରହିବ। ନବମ ଘରେ ଗ୍ରହଣ ଲାଗୁଛି ତ କିଛି ପୁରୁଣା ଜିନିଷକୁ ଛାଡ଼ି ନୂଆ କୋର୍ସ କରିପାରନ୍ତି। କ୍ୟାରିୟରରେ ନୂଆ କ୍ଲାରିଟି ଦେଖାଦେବ। ଫ୍ରଡ଼ ଧର୍ମଗୁରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେମିତି ମୁଁ କହିଲି କି ଲଗ୍ନରେ ବସି ଗୁରୁଙ୍କର ଦୃଷ୍ଟି ଏବଂ ଭାଗ୍ୟ ଭାବର ସ୍ୱାମୀ ଶନିଙ୍କର ଦୃଷ୍ଟି ଭାଗ୍ୟ ଘର ଉପରେ ରହୁଛି, ଏହି ସମୟରେ ଯଦି ଆପଣ ଫୋକସ୍ଡ ରହିବେ ଠିକ୍ ଭାବରେ କାମ କରିବେ ଏବଂ ଯଦି ଧର୍ମ ମାର୍ଗରେ ଚାଲିବେ, କେଉଁଟା ଠିକ୍ କେଉଁଟା ଭୁଲ ଏହା ଉପରେ ଯଦି ଧ୍ୟାନ ରଖିବେ, ତେବେ ଏହି ଗ୍ରହଣ ଆପଣଙ୍କୁ ଭଲ ପରିଣାମ ଦେବ। ଗ୍ରହଣର ପରବର୍ତ୍ତୀ ସମୟ ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। କିନ୍ତୁ ଯେହେତୁ ଗୁରୁଙ୍କର ଦୃଷ୍ଟି ଏବଂ ଶନିଙ୍କର ଦୃଷ୍ଟି ନବମ ଭାବ ଉପରେ ରହୁଛି, କୌଣସି ପ୍ରକାର ସର୍ଟକଟ୍ ରାସ୍ତା ବାଛିବା ଅର୍ଥାତ୍ ଲୋଭର ବଶବର୍ତ୍ତୀ ହେବା, ଏଥିକାଲ ନ ହେବା ଆପଣଙ୍କ ପାଇଁ କ୍ଷତିକାରକ ହେବ। ଗ୍ରହଣର ପୂର୍ବ ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଭଗବାନ ଗଣେଶଙ୍କର କୌଣସି ମନ୍ତ୍ର ଚାଣ୍ଟିଂ କରନ୍ତି, ତେବେ ଏହି ଗ୍ରହଣ କାଳରେ ଆପଣ ଉପକୃତ ହେବେ।